ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବାକୁ ଯାଉଛି ଯାହା ଶୁଣିଲେ ଆପଣଙ୍କ ବୈବାହିକ ଜୀବନ ସୁଖ ଏବଂ ସମୃଦ୍ଧିରେ ଭରପୁର ହୋଇଯିବ। ଆମ ହିନ୍ଦୁ ଶାସ୍ତ୍ରରେ ଅଛି, ମହିଳା ସହିତ ସିନ୍ଦୁରର ସମ୍ପର୍କ ଅତୁଟନୀୟ। ହିନ୍ଦୁ ଶାସ୍ତ୍ରରେ ସମସ୍ତ ମହିଳା ବିବାହ ପରେ ନିଜ ସିନ୍ଥିରେ ସିନ୍ଦୁର ଲଗାନ୍ତି ଏବଂ ଏହି ସିନ୍ଦୁରର ମହତ୍ତ୍ୱ କେତେ ଲୋକ ଜାଣିନାହାନ୍ତି। ସିନ୍ଦୁର ପିନ୍ଧିବା ସମୟରେ ଯଦି ଏହି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କ ଜୀବନରେ ଆଘାତ ଆସିପାରେ ଏବଂ ଆପଣଙ୍କ ବୈବାହିକ ଜୀବନରେ ବାଧାପ୍ରାପ୍ତ ହୋଇପାରେ। ତାହେଲେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ବୈବାହିକ ଜୀବନ ଖୁସିମୟ ହେବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟାଟି ବଜାଇ ଦିଅନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମତଃ, ଏହିଭଳି କିଛି ସମୟରେ ହୋଇଥାଏ ଯାହାକି ଆପଣ ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ଆପଣଙ୍କ ହାତରୁ ସିନ୍ଦୁରଟି ଗଳି ପଡ଼ିଥାଏ। ଏହା ଏକ ଅଶୁଭ ଲକ୍ଷଣ। କିନ୍ତୁ ଆପଣ ଯଦି ସେହି ସିନ୍ଦୁରକୁ ଗୋଟାଇ ରଖୁଛନ୍ତି ଏବଂ ସିନ୍ଥିରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କ ଉପରେ ବହୁତ ବଡ଼ ଝଡ଼ ଆସିପାରେ। ତେଣୁ ସିନ୍ଦୁରଟିକୁ ଗୋଟାଇ ପାଣିରେ ଭସେଇ ଦିଅନ୍ତୁ ଏବଂ ନୂଆ ସିନ୍ଦୁର ଆଣି ସିନ୍ଥିରେ ଲଗାନ୍ତୁ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ଦରିଦ୍ର ମଧ୍ୟ ହୋଇପାରନ୍ତି। ଆପଣ ଯଦି ବଡ଼ ପରିବାରରେ ରହୁଛନ୍ତି ଏବଂ ଗୋଟିଏ ବଟୁଆରୁ ସମସ୍ତେ ସିନ୍ଦୁର ସେୟାର କରି ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ବୈବାହିକ ଜୀବନରେ ବାଧାପ୍ରାପ୍ତ ସୃଷ୍ଟି କରିପାରେ। ତେଣୁ କାହାରିକୁ ସିନ୍ଦୁର ସେୟାର କରନ୍ତୁ ନାହିଁ ଏବଂ ଗୋଟିଏ ବଟିଆରୁ କେବେ ବି ସିନ୍ଦୁର ପିନ୍ଧନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ସହ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ ଏବଂ ଆପଣଙ୍କ ସ୍ୱାମୀ ଆପଣଙ୍କ ହାତରୁ ଖସି ଯାଇପାରେ। ତେଣୁ ଗୋଟିଏ ବଟୁଆରୁ କେବେ ବି ସିନ୍ଦୁର ପିନ୍ଧନ୍ତୁ ନାହିଁ ଏବଂ ଆପଣଙ୍କ ଜୀବନଟି ଖୁସି ଏବଂ ସମୃଦ୍ଧିରେ ଭରପୁର ହୋଇଯିବ। ତାହେଲେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନେ କି ଏହି ଭୁଲ କରୁଛନ୍ତି ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟିଟି ବଜାଇ ଦିଅନ୍ତୁ ଏହିଭଳି ଦମଦାର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।